ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦ ବିଷୟରେ ଆଲୋଚନା କରିବା। ଏବୁଲିଏଣ୍ଟ ମାନେ ଉତ୍ସାହିତ। ଫେଲିସିଟି ମାନେ ସୁଖ ଓ ଶାନ୍ତି। କ୍ୟୁଡସ୍ ମାନେ ସମ୍ମାନ। ଲାଙ୍ଗୁଇଡ୍ ମାନେ ଶିଥିଳ। ପର୍ସିମୋନି ମାନେ କଞ୍ଜୁସ୍। ରେଭରି ମାନେ ଦିବା ସ୍ୱପ୍ନ। ୱେଲ୍ଟର ମାନେ ଅନିୟମିତ ଅବସ୍ଥା। ଅନକୁଶ ମାନେ ଅଶିଷ୍ଟ। ଟେନେବ୍ରସ୍ ମାନେ ଅନ୍ଧକାରମୟ। ସାଙ୍ଗୁଇନ୍ ମାନେ ଆଶାବାଦୀ। ଲେଥର୍ଜି ମାନେ ଆଳସ୍ୟ। ଫ୍ଲମକ୍ସ ମାନେ ବିବ୍ରତ କରିଦେବା। ପର୍ନିସିୟସ୍ ମାନେ କ୍ଷତିକାରକ। ମ୍ୟୁନିଫିସେଣ୍ଟ ମାନେ ଉଦାର। ଜୁଡିସସ୍ ମାନେ ବୁଦ୍ଧିମାନ। ଫର୍ଟିଭ୍ ମାନେ ଗୁପ୍ତ। ସୁପରସିଲିୟସ୍ ମାନେ ଅହଙ୍କାରୀ। ଲାସିଚ୍ୟୁଡ୍ ମାନେ ଶକ୍ତିହୀନତା। ଫେକଣ୍ଡ ମାନେ ଉର୍ବର। ବନଲ୍ ମାନେ ସାଧାରଣ। ଟାସିଟର୍ନ ମାନେ ମୌନ ପ୍ରବୃତ୍ତି। ରେପ୍ରୋବେଟ୍ ମାନେ ଦୁଷ୍ଟ ବ୍ୟକ୍ତି। ହାରଙ୍ଗ ମାନେ ତୀବ୍ର ଭାଷଣ। ମେଣ୍ଡେସସ୍ ମାନେ ମିଥ୍ୟାବାଦୀ। ଆସିଜୁଅସ୍ ମାନେ ଅତି ପରିଶ୍ରମୀ। ପଞ୍ଚାଣ୍ଟ ମାନେ ପ୍ରବଳ ଆଗ୍ରହ। ୱିନସମ୍ ମାନେ ଆକର୍ଷଣୀୟ। ଲୁଗୁବ୍ରିୟସ୍ ମାନେ ଦୁଃଖଦାୟକ। ଇମ୍ପେଚସ୍ ମାନେ ପ୍ରେରଣା। ନୋକ୍ସସ୍ ମାନେ ବିଷାକ୍ତ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।